ମୌସୁମୀ ନେଇ ଆସିଲା ବଡ଼ ଖବର। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ମୌସୁମୀ ଋତୁ ପାଇଁ ଏହାର ବହୁତ ପ୍ରତୀକ୍ଷିତ ପୂର୍ବାନୁମାନ ଜାରି କରିବାକୁ ଯାଉଛି। ଏହି ସମୟରେ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଭାରତ ମହାସାଗର ଡାଇପୋଲ ବା ଆଇଓଡି ଏବଂ ଲା ନିନା ପରିସ୍ଥିତି ଏକାସାଙ୍ଗରେ ସକ୍ରିୟ ହେବାକୁ ଯାଉଛି। ଏହାଦ୍ୱାରା ଚଳିତ ବର୍ଷର ମୌସୁମୀ ସ୍ୱାଭାବିକ ଠାରୁ ଶୀଘ୍ର ପହଞ୍ଚିପାରେ। ତେଣୁ ଦେଶରେ ବିଭିନ୍ନ ସ୍ଥାନରେ ସମ୍ଭାବନୀୟ ବୃଷ୍ଟିପାତ ଅଧିକ ପରିମାଣରେ ହେବ। ଲା ନିନାର ମିଶ୍ରଣ ଏବଂ ଭାରତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ଅସ୍ଥିରତା ଭାରତ ମହାସାଗର ଡାଇପୋଲ ଏକ ଅନ୍ୟାନ୍ୟ ପାଣିପାଗ ଘଟଣା। ଏହାଦ୍ୱାରା ଦକ୍ଷିଣ ପଶ୍ଚିମ ମୌସୁମୀ ଯଥେଷ୍ଟ ପ୍ରଭାବିତ କରିଛି ବୋଲି ଅନୁମାନ କରାଯାଇଛି। ଘରୋଇ ପାଣିପାଗ ପୂର୍ବାନୁମାନ ସଂସ୍ଥା ସ୍କାଇମେଟ୍ ପକ୍ଷରୁ କୁହାଯାଇଛି ଯେ ଦେଶର ପ୍ରାୟ 70% ବର୍ଷା ହେଉଥିବା ଭାରତର ଅର୍ଥନୀତି ମୂଳାଧାର ମୌସୁମୀ ଦୀର୍ଘକାଳୀନ ହାରାହାରି ବା ଏଲବିଏର ପ୍ରାୟ 102% ସ୍ୱାଭାବିକ ହେବ। ଏଥିରେ ପ୍ରତିଶତ କମ୍ ବେଶୀ ହେବା ପାଇଁ ଜୁନ୍ ସେପ୍ଟେମ୍ବର ଅବଧି ପାଇଁ ଏପ୍ରିଲ 868.6 ମିଲିମିଟରର ଘରୋଇ ପାଣିପାଗ ପୂର୍ବାନୁମାନ ସଂସ୍ଥା ସ୍କାଇମେଟ୍ କରିଛି ଯେ